କେହି ଭୁକେ ନାଇଁ ଶୋଇବେ ସମସ୍ତଙ୍କର ପେଟେ ଦାନା ଟିକେ ପଡ଼ିଥିବା ବୋଲିକିନା ଓଡ଼ିଶା ସରକାର ଆରମ୍ଭ କରିଛନ୍ ଆହାର କେନ୍ଦ୍ର। ଆହାର କେନ୍ଦ୍ର ଓଡ଼ିଶାର ସବୁଆଡ଼େ ଅଛେ ଆରୁ ସେନ ଆସିକିନା ସମସ୍ତେ ଖାଇ ପାରସନ୍, ମାନେ ଭାତ ଡାଲ ଆରୁ ଆଚାର ମିଲ୍ସି ଏ ପେଟ ପୁରା ଖାଇକିନା ଯାଏସନ୍। ଆମେ ଆଚିନିକା ଅଛୁଁ ସମ୍ବଲପୁରର DHSରେ ଥିବା ଆହାର କେନ୍ଦ୍ର ନେ, ଯେନ କି GM କଲେଜର ଛାତ୍ରଛାତ୍ରୀମାନେ ଆସିକିନା ଖାଇସନ୍, ତାପରେ ପାଖର ପାଖର ସିକ୍ୟୁରିଟି ଗାର୍ଡ଼ ମାନେ ଆସିକିନା ଖାଇସନ୍, ଆର୍ ଇନ ଯେନ୍ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ ଲୋକମାନେ ସେମାନେ ଆସିକିନା ଏନ ତାଙ୍କ ଘର ଲୋକ ଆସିକିନା ଏନ ଆହାର କେନ୍ଦ୍ର ନେ ଖାଦ୍ୟ ଖାଇକିନା ଯାଇସନ୍। କେନ୍ତା ହିସାବରେ ଆହାର କେନ୍ଦ୍ର ଚାଲିଛେ ଦେଖମା ଏଇ ଭିଡ଼ିଓ ନେ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ, ଆମେ ପ୍ରୀତି ସୁନା, ଆପଣ ଦେଖୁଛୁ ଆମ ଟୁକେଲ ପାୱାରର ପହରା। ଆଠ ଜଣ କରୁଛୁ ଗ୍ରୁପର, ସକାଳେ ଚାରି ଜଣ ଆଉ ସନ୍ଧ୍ୟାରେ ଚାରି ଜଣ, ଦୁଇ ଟାଇମ୍ ଦିଆ ହେଉଛି। ଏଇଟା ଜଣେ ଥାଳି ଧୋଉଛେ, ଜଣେ ଅଣ୍ଠା ଉଠଉଛନ୍, ଆଉ ଜଣେ ଟିକେଟ୍ କାଟୁଛେ, ଜଣେ ଡାଲି ଭାତ ଡାଲମା ଭାତ ଦିଆହେଉଛି। ଏବେ ଆମ 400 ମିଲ୍ ଯାଉଛି, 400 ମିଲ୍ ଦୁଇ ବେଳା ମିଶିକିନା। ନାଇଁ ନାଇଁ, ଗୋଟେ ଫାର୍ଷ୍ଟ ଟାଇମ୍ରେ ଫାର୍ଷ୍ଟ ଆୱାର୍ରେ ଯାଉଛେ 400, ଆଉ ସେକେଣ୍ଡ ଟାଇମ୍ରେ ଯାଉଛେ 100 ମିଲ୍। କେତେ କେତେବେଳେ ଖୋଲୁଛେ କେନ୍ତା? ଏଇଟା ଆମର 11 ବଜାରୁ ଷ୍ଟାର୍ଟ ହେଉଛି, ଆଉ ଆମେ ସବୁ 10:30 ଆସିକି ରେଡ଼ି ହେଇଯାଉଛୁ ଦେବା ଲାଗି। 11 ବଜେ ଏଇଟା ଗୋଟେ ଖୋଲୁଛେ, ଆଉ ରାତିରେ 7 ବଜେ କରି ଯେନ୍ମାନେ ହସ୍ପିଟାଲରୁ ଆସୁଛନ୍ ବାହାରୁ, ଆଉ କଲେଜର ଷ୍ଟୁଡେଣ୍ଟ ମାନେ ଆସୁଛନ୍, ମାନେ ଆସ ସିକ୍ୟୁରିଟି ମାନେ ନାଇଁ, କମ୍ପ୍ଲେନ୍ ତ କିଛି ନାଇଁ, ଠିକ୍ ଅଛି ସବୁ। କେବେ କାଣା କିଛି କେହି କମ୍ପ୍ଲେନ୍ କରିନି, ଏଇଟା କେହି ନାଇଁ କମ୍ପ୍ଲେନ୍। ଭାତ ଡାଲମା ଆଚାର ଦିଆଯାଉଛି, ସମସ୍ତେ ଖୁସିରେ ଖାଇକି ଯାଉଛନ୍। ମେସିନ୍ ତ ଏଇଟା ଦିଆହେଇଛି, ଡିସ୍ୱାଶ ଗୋଟେ ଦିଆହେଇଛି ସଫା କରିବା ଲାଗି, ପୋଛାପୋଛି ସବୁ ଆମର ଯେନ୍ ମ୍ୟାନେଜର୍ ଅଛନ୍ତି, ମାନା ଟ୍ରଷ୍ଟ ବାଲା ଯିଏ ଟେଣ୍ଡର ନେଇଛନ୍, ସେମାନେ ସବୁ ମ୍ୟାନେଜ୍ କରୁଛନ୍। ମାନେ ଆମର ଯଦି କିଛି କମି ବି ହେଇଗଲା, ସାର୍ ଫୋନ୍ କଲେ ସାର୍ଙ୍କୁ ସବୁ ଦିଆହେଉଛି। ମ୍ୟାନେଜ୍ କଲେ ଯେହେତୁ ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟରୁ ଆମେ କାମ ଧରିଛୁ, ମାନେ ଆହାର କେନ୍ଦ୍ରଟା, ସେ ଘରେ ସେ କରୁ ନାଇଁ କରୁ ଆମର ଆହାର କେନ୍ଦ୍ର ପରିଚାଳନା କରବାର ଜରୁରୀ ଆ। ସେଥିଲାଗି ଆମେ ଜଲ୍ଦି ଉଠିକରି ଘରେ ପୂଜାପାଠ ରନ୍ଧାବଢ଼ା ସାରି ଦେଇକରି ଜଲ୍ଦି ହେଲେ ଆମେ 10:30 ତ ପହଞ୍ଚି ଯାଉଛୁ। ତାପରେ ଆମର କାମ କରି ଚାଲୁଛୁ, ଆହାର କେନ୍ଦ୍ର ଆଇଲେ ପୂଜାପାଠ ଟିକେ କରୁଛୁ, ସବୁ ମ୍ୟାନେଜ୍ ବି ଏଇଟା କରୁଛୁ। ଆଉ ଘରେ ଯେନ୍ତା ଲାଗୁଛି ଆମର ଆହାର କେନ୍ଦ୍ର ବି ଆମକେ ଘର ଭଳିଆ ଲାଗୁଛି, ନିଜର ବାଗିଆ ଲାଗୁଛି। ଏଇଟା ତ ବଢ଼ିଆ ଲାଗୁଛି, ସବୁ ଭାଡ଼ବା ଲାଗି ସେବା ବି ହେଉଛେ, ପଇସା ବି ପହଞ୍ଚୁଛେ। ମୁଖ୍ୟତଃ ଇନ ଡାଲମା ଭାତ ବାଢ଼ସୁଁ, ସବୁ ସଫା ସୁଫି କରସୁଁ, ବାସନ ଦେଇକରି ସଫା କରିକି ଯାଇସୁଁ। ସପୋର୍ଟ କରୁଛୁ, କେତେବେଳେ ମାନେ ଛାଡ଼ି ଆସ ସେବା ତ ଭଲ ଲାଗୁଛେ ମ୍ୟାଡ଼ାମ, ଖାଇବା ଲାଗି ଦେବାଟା ଭଲ ଲାଗୁଛି, ଘରେ ଯେନ୍ତା କରୁଛୁ ହେନ୍ତା ଇନ ବି କରୁଛୁ। ବେଶୀ ବେଶୀ ବେଲେ ତାର୍ ମାନେ ଦେଖିକରି ଦେସୁଁ, ତା ଯାହାକେ ଯେତ୍କି ଦରକାର ଥିବା ହେନ୍ତା ବି ଦେସୁଁ, ଟିକେଟ୍ ଅନୁସାରେ ବି ଦେସୁଁ, ଆରାମସେ ଖାଇକରି ଲୋକ ଯାଉଛନ୍। ଏଇଟା ଭଲ ବି ଲାଗୁଛି, ଆମେ ମାନେ ଯେନ୍ କରୁଛୁ ଏଇଟା ତାର ମାନେ ଆମେ ସେବା କରୁଛୁ, ଆଉ ସବୁଦିନ କରବାର୍ ଲାଗି ବି ଚାହୁଁଛୁ ଆମେ। 5 ଟଙ୍କା ଭାତ ଅଛି ବୋଲି ଲୋକ ସୁବିଧା ମିଳୁଛି, ଇନୁ 5 ଟଙ୍କା ନାଇଁ ଥିଲେ ବି ଇନୁ ଆଡ଼ଜଷ୍ଟ କରି ଖାଇପାରୁଛନ୍, ଲୋକ ପେଟ ପୁରା ଡାଲି ଦେଉଛନ୍, ଆଉ ଆଚାର ଦେଉଛନ୍, ଭାତ ଦେଉଛନ୍, ଭଲ ଲାଗୁଛି ଭଲ ଲାଗୁଛି। ନାନୀମାନେ ବହୁତ ସପୋର୍ଟ, ସବୁ ବଢ଼ିଆ ଦେସନ୍, ବାହାରିଆ ଲୋକ ଆଇକି ଝଗଡ଼ା ଟିକେ କରିଦେସନ୍, ନାନୀମାନେ ସପୋର୍ଟ ବହୁତ ଅଛି ହେଲା। ହଁ ସବୁବେଳେ ହଁ ବଢ଼ିଆ ଅଛି, ସଫା ସୁତର ନାଇଁ କିଛି ନାଇଁ କିଛି, ସମସ୍ତେ ନ ବଢ଼ିଆ ଖାଇସୁଁ, ଆଇକରି ଡ୍ୟୁଟି ସରିଲେ ଖାଇକରି ଯାଇସୁଁ ଭଲ। ଆମେ ଡେଲି ଆସୁଛୁ ଖାଇ ଇନିକେ, ସବୁଆଡ଼େ ତ ମାନେ 30 ଟଙ୍କା 35 ଟଙ୍କା, ଆଉ ତ ବାହାରେ ଆମେ ଚେମ୍ବରରେ ରହୁଛୁ, ତ ଯେନ୍ତା କରି ହେଲେ 5 ଟଙ୍କା ମିଲ୍ ଖାଇକରି ରହିବାର ଅଛି ଆମକେ, ତ ଏନ୍ତା ଡେଲି ଆସୁଛୁ ଆମେ ଦିନର ବେଲ୍କେ ସବୁବେଳେ। ତ ଆପଣ ତ ଦେଖିଲେ ଯେ କେନ୍ତା ହିସାବରେ ସମସ୍ତେ ଆସିକିନା ଏନ 5 ଟଙ୍କା ନେ ଆହାର ଖାଇକିନା ଯାଉଛୁ ନା, ସମସ୍ତଙ୍କର ମୁହେଁ ଗୋଟେ ହସିଟେ ଅଛେ ଯେ 5 ଟଙ୍କାଟେ ଅଛେ ଯେ କାଁ ହେଲା ପେଟ ଆମର ପୁରିଗଲା ବୋଲିକିନା। ତ ଏଇ ଆହାର କେନ୍ଦ୍ର ନେ ବହୁତ ସଫା ସୁତୁରା କରିକିନା ସେମାନେ ଖାଦ୍ୟ ବାଣ୍ଟୁଛନ୍। ଆମର ସମ୍ବଲପୁରର DHSର ଯେନ୍ ଆହାର କେନ୍ଦ୍ର ଅଛେ, ସାଇବାବା SSG ଗ୍ରୁପ ମହିଳାମାନେ ସେମାନେ ବନେ ମେହନତ କରୁଛନ୍, 11 ବଜେ ନୁ ଖାଦ୍ୟ ବାଣ୍ଟୁଛନ୍ ଯେ ପୁରା ସର୍ବାର ତକ, ମାନେ 3-4 ବାଜି ଯାଉଛେ ତାଙ୍କୁ, ତ ସଫା ସୁତୁରା କରିକିନା ସେମାନେ ବାଣ୍ଟୁଛନ୍ ଖାଦ୍ୟ, ଆଉ ଏମିତି ଆସିକିନା ଲୋକମାନେ ଖୁସିରେ ଖାଉଛନ୍ ବି। ଜୁହାର।